ପବିତ୍ର ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଘୋଷଯାତ୍ରା କରି ଭଗବାନ ନିଜ ଭକ୍ତମାନଙ୍କ ନିକଟକୁ ଛୁଟି ଆସିବାର ପରମ୍ପରା ଥିବାବେଳେ ଭକ୍ତ ଓ ଭଗବାନଙ୍କର ଏହି ଅପୂର୍ବ ମିଳନକୁ ଢେଙ୍କାନାଳ ଜିଲ୍ଲା ଭୁବନରେ ମଧ୍ୟ ବଡ଼ ଧୁମ୍ଧାମ୍ର ସହ ପାଳନ କରାଯାଇଛି। ଭୁବନର ଆରାଧ୍ୟ ପ୍ରଭୁ ତୃତୀୟ ଦେବଜୀଉଙ୍କ ମନ୍ଦିରରେ ପ୍ରାତଃ ସମୟରୁ ନାନା ରୀତିନୀତିରେ ପୂଜାର୍ଚ୍ଚନା କରିସାରିବା ପରେ ମଧ୍ୟାହ୍ନରେ ତିନି ରଥକୁ ପୂଜା କରାଯାଇଥିଲା। ପରେ ଚତୁର୍ଦ୍ଧା ମୂରତିଙ୍କୁ ଘଣ୍ଟ ଘଣ୍ଟା ଓ ସଂକୀର୍ତ୍ତନର ତାଳେ ତାଳେ ରଥରେ ପହଣ୍ଡି କରାଯାଇଥିବା ବେଳେ ମହା ଆଡ଼ମ୍ବରରେ ଛେରା ପହଁରା କାର୍ଯ୍ୟ ସମାପନ ହୋଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ଗହଣରେ ରଥରେ ବସି ଭାଇ ଭଉଣୀଙ୍କ ସହ ରତ୍ନବେଦୀରୁ ଜନ୍ମବେଦୀକୁ ବଡ଼ ଠାକୁର ଯାଉଥିବା ବେଳେ ଭୁବନ ସହର ଉତ୍ସବ ମୁଖର ହୋଇ ଉଠିଥିଲା। ମା ସୁଭଦ୍ରାଙ୍କ ରଥକୁ ଝିଅମାନେ ବଡ଼ ଶ୍ରଦ୍ଧାର ସହକାରେ ଟାଣି ନେଉଥିବା ବେଳେ ଜଗତର ନାଥ ଜଗନ୍ନାଥଙ୍କ ରଥରେ ଭକ୍ତଙ୍କ ଭିଡ଼ ଜମିଥିଲା। ତେବେ ଏହି ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା ନିମନ୍ତେ ମନ୍ଦିର ଟ୍ରଷ୍ଟ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକ ମଧ୍ୟ ପାଣି ଛିଞ୍ଚନ ଠାରୁ ଆରମ୍ଭ କରି ବିଭିନ୍ନ ସେବା କାର୍ଯ୍ୟ କରିଥିଲେ। ଚଳିତ ବର୍ଷ ଭୁବନ ସହିତ ଆଖପାଖ ଅଞ୍ଚଳରୁ 10,000+ ଭକ୍ତମାନଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଠାକୁର ମାଉସୀ ମାଆଙ୍କ ଘରୁ ରତ୍ନବେଦୀକୁ ଯିବା ପର୍ଯ୍ୟନ୍ତ ଭୁବନରେ ସାଂସ୍କୃତିକ ସନ୍ଧ୍ୟା ଆରମ୍ଭ ହୋଇଥିବାରୁ ଭୁବନ ସହର ବର୍ତ୍ତମାନ ଉତ୍ସବ ମୁଖର ହୋଇ ଉଠୁଛି। ବହୁତ ଭିଡ଼ ହୋଇଛି, ଲୋକଙ୍କ ସଂଖ୍ୟା ବହୁତ ବଢ଼ି ହୋଇଛି, ବହୁତ ଭଲ ବି ଲାଗୁଛି। ଆଉ ଏମିତି ଭବିଷ୍ୟତରେ ଛୋଟ ଛୋଟ ପିଲାମାନଙ୍କର ରଥ ବହୁତ ସୁନ୍ଦର ଲାଗୁଛି। ଆଉ ସତେଜରେ ଏ ବର୍ଷ ଆହୁରି ବହୁତ ବଢ଼ିଆ ହୋଇଛି, ଆଗକୁ ବି ଆହୁରି ଭଲ ହେବ। ପ୍ରେମାନନ୍ଦ ପାଣିଗ୍ରାହୀ, ସାଂସ୍କୃତି ଗବେଷକ। ଭୁବନର ଆରାଧ୍ୟ ଦେବ ତୃତୀୟା ଦେବଜୀଉଙ୍କର ଆଜି ପବିତ୍ର ଘୋଷଯାତ୍ରା, ଯାହାକୁ ଆମେ ନବଦିନାତ୍ମକ ଯାତ୍ରା କହୁଛେ, ତାହା ସୁଚାରୁରୂପେ ସମ୍ପନ୍ନ ହୋଇଛି। ଜଗନ୍ନାଥ ବଳଭଦ୍ର ମା ସୁଭଦ୍ରାଙ୍କୁ ତିନି ରଥରେ ବିରାଜମାନ କରାଇ ଭୁବନବାସୀ ମହା ଆନନ୍ଦ ସହକାରେ ଫଳ କୀର୍ତ୍ତନ ନାଦ ସହିତ ଭୁବନ ଗ୍ରାମକୁ ପରିକ୍ରମା କଲେ ଏବଂ ଠାକୁରମାନଙ୍କୁ ବର୍ତ୍ତମାନ ଭୁବନ ବସ୍ଷ୍ଟାଣ୍ଡରେ ରଖାଯାଇଛି। ଏବଂ ଏହି ଅବସରରେ ସଂସ୍କୃତି ବିଭାଗ ତରଫରୁ ଏବଂ ଭୁବନ ବଜାର କମିଟି ତରଫରୁ ମଧ୍ୟ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଛି। ଭୁବନରୁ କ୍ଷୀରୋଦ ଚନ୍ଦ୍ରଙ୍କ ରିପୋର୍ଟ, A1 ଓଡ଼ିଶା।